ପଞ୍ଚି ମିଡିଆ ନେଟୱର୍କ ଲିମିଟେଡ୍ ଏନ୍ଡିଟିଭିର 29.18% ଅଂଶଧନ ଅଧିଗ୍ରହଣ କରିଛି ଏବଂ ଲଞ୍ଚ କରିଛି ଓପନ୍ ଅଫର୍। ଏହା ସହ ଏମ୍ଜି ମିଡିଆ ନେଟୱର୍କ ଲିମିଟେଡ୍, ବିଶ୍ୱପ୍ରଧାନ କମର୍ସିଆଲ ପ୍ରାଇଭେଟ୍ ଲିମିଟେଡ୍, ଏନ୍ଡିଟିଭିର ପ୍ରମୋଟର ଗ୍ରୁପ୍ ଆର୍ଆର୍ପିଆର୍ ହୋଲ୍ଡିଂ ପ୍ରାଇଭେଟ୍ ଲିମିଟେଡ୍ର 19.05% ଇକ୍ୱିଟି ସେୟାର ଅଧିଗ୍ରହଣ ପାଇଁ ଆଧିକାରିକ ପ୍ରୟାସ ଜାରି ରଖିଛି। ଏହି ଅଧିଗ୍ରହଣ ହେଲେ ଆର୍ଆର୍ପିଆର୍ର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିସିପିଏଲ୍ ଅଧୀନକୁ ଆସିବ। ଆର୍ଆର୍ପିଆର୍ ହେଉଛି ଏନ୍ଡିଟିଭିର ପ୍ରମୋଟର ଗ୍ରୁପ୍ କମ୍ପାନୀ, ଯାହାର 29.18% ଅଂଶଧନ ଏନ୍ଡିଟିଭିରେ ରହିଛି। ଏନ୍ଡିଟିଭିର 3 ଜାତୀୟ ଟିଭି ଚ୍ୟାନେଲ ସହ ଏକ ଡିଜିଟାଲ ପ୍ଲାଟଫର୍ମ ରହିଛି। 3 ଦଶନ୍ଧି ଧରି ଏନ୍ଡିଟିଭି ଦେଶବାସୀଙ୍କ ଖବର ପରିବେଷଣ କରିଆସୁଛି, ଯାହାକୁ ଦେଶରେ ସର୍ବାଧିକ ଲୋକ ଅନୁସରଣ କରିଥାନ୍ତି। ସୋସିଆଲ ମିଡିଆରେ ଏହାର 35 ମିଲିୟନ ଫଲୋର ଅଛନ୍ତି। 2022 ଆର୍ଥିକ ବର୍ଷରେ ଏନ୍ଡିଟିଭି 85 କୋଟି ଟଙ୍କାର ଲାଭ କରିଛି। ଏହାର ମୋଟ ରେଭିନ୍ୟୁ 421 କୋଟି ରହିଥିବା ବେଳେ ଋଣ ଭାର ଆଂଶିକ ରହିଛି। ଗଣମାଧ୍ୟମ କ୍ଷେତ୍ରରେ ଏହି ଅଧିଗ୍ରହଣ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିବ ବୋଲି କହିଛନ୍ତି ଏମ୍ଜି ମିଡିଆ ନେଟୱର୍କର ସିଇଓ ସଞ୍ଜୟ ପୁଗାଲିଆ। ଏମ୍ଜି ମିଡିଆ ନେଟୱର୍କ ହେଉଛି ଆଦାନୀର ମିଡିଆ ବିଜନେସ୍ ହାଉସ୍, ଯାହା ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଅଧୀନରେ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।